କେମିତି ଖାଦ୍ୟ ଖିଆ ଚୁଟୁମୁଟିଆ ଖାଦ୍ୟ ହେଇଛି ଅମୁଲ ଚଟା ହେଉଛି ଦେଖିଲି କିନ୍ତୁ ରଖିଲେ ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 12:00 ବାଜି, ମାନେ 10 ମିନିଟ୍ 12:00 ବାକି ଅଛି। ତ ଆଜିର ବ୍ଲଗ୍ଟି ଖାସ୍ ହେବ, କାରଣ ମୁଁ ଆଜି ପୁରା ଭାବିଛି ଯେ ଦିନମାନ ଆଜି ବ୍ଲଗ୍ ବନେଇବି। ତ ଖରାର ପ୍ରକୋପ ବହୁତ ଜୋର ହେଇଛି, କିନ୍ତୁ କାଲି ରାତିରେ ଜୋରସୋରରେ ବର୍ଷା ହେଇଛି। ଆଉ ଦେଖିପାରୁଛୁ ଲୋକମାନେ ପୁରା ଏଠି କ'ଣ କରୁଛନ୍ତି ନା, ମୁଗ ଶୁଖୁ ମୁଗ ଶୁଖୁ କ'ଣ ଚାଉଳ ଶୁଖୁ ଚାଉଳ ଧୋଇବା ପାଇଁ ଆଣିଛନ୍ତି। ତ ମୁଁ ଆଜି ଭାବିଛି ଫୁଲ୍ ଡେ ପୁରା ବ୍ଲଗ୍ କରିବି, ତ ଏମିତି ଆଉ କିଛି କରିବି, କାରଣ ବ୍ଲଗ୍ର ଆମର ଟାଇମିଂଟା ବହୁତ କମ୍ ହେଇଯାଉଛି। ତ 4 ମିନିଟ୍ 5 ମିନିଟ୍ ଏମିତି ହେଉଛି। ତ ଆଜିଠୁ ମୁଁ ଭାବିଛି କିଛି କରେ ନ କରେ, କିନ୍ତୁ ବ୍ଲଗ୍ଟା ନିହାତି 20 ମିନିଟ୍ 15 ମିନିଟ୍ ଏମିତି କରିବାକୁ ଚେଷ୍ଟା କରିବି, କାରଣ ବହୁତ ହିଁ କମ୍ ସମୟ ହେଇଯାଉଛି ମୋତେ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି ସେଟା କମେଣ୍ଟରେ କହିବେ, କିନ୍ତୁ ମୋତେ ଲାଗୁଛି ବହୁତ ହିଁ କମ୍ ହେଇଯାଉଛି ଟାଇମ୍ ଡ୍ୟୁରେସନ୍। ତ କ'ଣ କରୁଛନ୍ତି ଘରେ ସମସ୍ତେ ଟିକିଏ ଦେଖିଦେବା, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି ଆଉ ଚଢ଼େଇମାନେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିବତେ ବୋଉ ଏଠି କ'ଣ ବ୍ୟସ୍ତ ଅଛନ୍ତି ତାଙ୍କ କାମରେ, ଭାତ ବସେଇବା କାମରେ ହେଇ। ତ ଭାତ ଆମର ଚୁଲିରେ ବସିଛି, କାରଣ କେତେ ଗ୍ୟାସ୍ ସାରିବେ ସେଥିଲାଗି ଭାତ ଚୁଲିରେ ବସିଛି। ସବୁଦିନ ବୋଉ ଦେଖୁଛନ୍ତି ଭାତ ବସିବା, ହଁ କୁହନ୍ତୁ ବୋଉ କହୁଛନ୍ତି ସବୁବେଳେ ଦେଖାଉଛନ୍ତି ବୋଉକୁ ଭାତ ବସିଲା ବେଳେ। ତ ଏଠି ଚେୟାର୍ଟା ପକେଇ ବସିଛନ୍ତି, ଆଉ ଭାତ ବି ଏଠି ଦେଖନ୍ତୁ ଭାତରେ ଆମର କ'ଣ ଭାତ ରାନ୍ଧି ଏବେ କ'ଣ ଜଳାଉଛୁ, ଗୁଆ ଚୋପା ଆଉ ନଡ଼ିଆ କଥା ବତା, ତ ଯାହା ଜାଳ ରହିଲା ତାକୁ ଜଳା ହେଉଛି ଆଉ ନାଇଁ। ଆମର ଟ୍ୟାପ୍ରେ ପାଣି ବି ହେଇଆସୁଛି, ସେଠି ପାଣି ବି ପଶିବା ଚାଲିଛି। ଆଉ ବୋଇଟି ଭାତ କେତେବେଳେ ବସିଲାଣି, ତ ଚାଉଳ ଧୁଆ ହେଇନି, ତ ଲୋକମାନେ ସେଠି ଚାଉଳ ଧୋଉଛନ୍ତି, ଧୋଇକି ଆଣିଲେ ପକେଇବେ, କାରଣ ଆମର ଗ୍ୟାସ୍ରେ ବସିଲେ କେତେ ବସିବ, ଗ୍ୟାସ୍ ବି ନାହିଁ ସରିଗଲାଣି, ତ ସେଥିପାଇଁ ଚୁଲିରେ ବସିଛି ଭାତଟା। ଅନ୍ୟାନ୍ୟ ଆଇଟମ୍ ସବୁ ଗ୍ୟାସ୍ରେ ହେବ ଆଉ ନାଇଁ, ତ ଗ୍ୟାସ୍ ମିଳୁନି ସହଜରେ, ସେଥିଲାଗି ଚୁଲିକୁ ବ୍ୟବହାର କରିବା ଦରକାର ନିହାତି। ଆଉ ଆମର ଘର ଛାଉଣି ମଧ୍ୟ ହେଇନି, ହେବ ଆରି ଭିତରେ ସେଇ ଦେଖିପାରୁଥିବେ ଚାଳ ସେମିତି ହେଇ ପଡ଼ିଛି, ତ ଘର ଛାଉଣିଟି ହେବ ନିଶ୍ଚିତ ଆ ଭିତରେ କୁଲ, ହଁ ଚୁଲିରେ ପବନ ଦେଉଛି ଲିଭିଯାଉଛି ନା। ମାଉସୀ ଯିବା କେଉଁଦିନ, କେଉଁ ନ ଯିବା, ଚାଲ। ତ ଫ୍ରେଣ୍ଡ ସେଇ ବୋଇଟି ବସିଛନ୍ତି, ଆଉ ଭାତ ବି ଚୁଲି ବି ଲିଭିଗଲାଣି। ଆଉ ଏଠି ଆମର ଲୋପମୁଦ୍ରା ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ଚାଉଳ ଧୁଆ ଚଲେଇଛନ୍ତି ମଟର, ଦେଖିପାରୁଥିବେ ମଟର ମାରି ଚାଉଳ ଧୁଆ ଚାଲିଛି। ଚାଉଳ ଧୁଆ ସରିନି, ପାଣି ଫୁଟିଲାଣି, ହଁ କିଏ ଜାଳୁଛି ଆଉ ହେଇ ଆସିଗଲେ ନେଇକି ବର୍ତ୍ତମାନ ଚାଉଳଟା ପକା ହେବ ଆଉ। ମୁଁ ଚୁଲି ରଖୁ ଯାଇନି, ତ ମୁଁ ଜାଳ ପେଲିନି, ମୁଁ ଚୁଲି ଜାଳୁଥିଲ ନା, ହଁ ଜାଳୁନି ଚପଲ ମାରିବା କଥା କହିଲେ, ମୁଁ ଜାଳେନି। ତ ହେଇ ବର୍ତ୍ତମାନ ଆମ ଚାଉଳ ପଇଲା, ଦେଖିପାରୁଥିବେ ଭାତ ଏଇନା ହେଇନି, ଭାତ ହେବ କେତେବେଳେ ଖିଆ ହେବ, ଆମେ ତ ସବୁ ପଖାଳ ଖାଉଛୁ, କେବଳ ବାପା ତତଲା ଖାଉଛନ୍ତି, ଆଉ ବୋଉ ବି ତତଲା ଖାଇବେ, ଆଉ ପଖାଳ ହେବ ଯାହା ବଳିବ ଆଉ ନାଇଁ, ଏଇଆ ତ କଥା ଆଉ। ବୋଉ କହୁଛନ୍ତି ପଖାଳକୁ ଖାଇ, ଫାଇନାଲି ଚାଉଳଟା ପଡ଼ିଗଲା। କେତେ ସମୟ ଲାଗିବ ଭାତ, ହଁ ଅଧଘଣ୍ଟାରେ ହେଇଯିବ ଭାତ, ଅଧଘଣ୍ଟାରେ ହେଇଯିବ ତ, ଘଣ୍ଟା ଆଣିକି ରଖେ କହୁଛନ୍ତି, ମୁଁ ଗୋଟେ ଘଣ୍ଟା ଆଣି ରଖେ ଦେଖିକି କହିବି ଆଉ। ତ ହେଇ ଭାତ ପଡ଼ିଗଲା, ଖାଲି ଅପେକ୍ଷା କରାହେବ, ଯେଉଁ ଚାଉଳ ପଡ଼ିଗଲା, ଚାଉଳ ପଡ଼ିଗଲା କେତେବେଳେ ହେବ ଭାତଟା ଅପେକ୍ଷା କରିବାକୁ ପଡ଼ିବ ଆଉ। ଦେଖନ୍ତୁ ଆମ ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି, ସମସ୍ତେ ବସି ଖେଳିବାରେ ବ୍ୟସ୍ତ ଅଛି, ତ ଜଣେ ତ ଅଣ୍ଡା ଦେଇଛି ଆ ଭିତରେ, ଠିପିଟା ଖୋଲିକି ଦେଖାଉଛି ଆପଣଙ୍କୁ, କାଲି ତ ଦେଖେଇଥିଲି କାଲିର ବ୍ଲଗ୍ରେ, ଯଦି ଠିପି ଏଇଟା ଖୋଲି ହେଉନି ନହେଲେ ଦେଖେଇଥାନ୍ତି ନିଶ୍ଚିତ ଭାବରେ। ଏଠି ଏମାନେ କିନ୍ତୁ ଖେଳୁଛନ୍ତି, ଭିତରେ ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି, ଜେବ୍ରା ଫିଞ୍ଚ ବି ଖେଳୁଛନ୍ତି ଦେଖିପାରୁଥିବେ। ଆଉ ଏମାନେ କ'ଣ କରେ ନା, ଏମାନେ ବି ଆଙ୍କର ବ୍ୟସ୍ତ ଅଛନ୍ତି ସମସ୍ତେ, ତ ହେଇ ୟେଲୋଟା ବହୁତ ହି ବଢ଼ିଆ ଲାଗୁଛି କଲର୍ଟାର, ଆଉ ଉପରେ ବ୍ଲୁ ଅଛି, ଆଉ ଗୋଟେ ବ୍ଲୁ ଏଠି ବସିଛି ଚୁପଚାପ ଆସି ଏଠି ବସିଛି, ଆଉ ତଳେ ତ ଦୁଇଟି କପଲ ଅଛି, ଗୋଟିଏ କପଲ ଅଛନ୍ତି ହ୍ୱାଇଟ୍ ଆଉ ୟେଲୋ, ହ୍ୱାଇଟ୍ କୁଆଡ଼େ ଗଲା, ତ ହ୍ୱାଇଟ୍ ଆସି ଏଠି ବଳିଛି ଉଡ଼ି ପଳେଇଲେ, କିନ୍ତୁ ୟେଲୋ ମାଠିଆ ଭିତରେ ଅଣ୍ଡା ଦେଇଛି ବୋଲି ୟେଲୋ ବାହାରୁ ନିପଦାକୁ ଦେବା, ସେଥିପାଇଁ ସେ ଭିତରେ ବସି ରହିଛି। ଆଉ ଖାଇବା ପାଇଁ ତାକୁ ନେଉଟିଆ ଶାଗ ଦିଆଥିଲା, ତ ନେଉଟିଆ ଶାଗ ଏମାନଙ୍କର ବହୁତ ପସନ୍ଦ, ଯେକୌଣସି ଶାଗ ଏମାନଙ୍କୁ ବହୁତ ହିଁ ପସନ୍ଦ, ତ ଗ୍ରୀନ୍ ଭେଜିଟେବୁଲ୍ ଆଉ ଶାଗ ଯଦି ଦେଇଦେବେ ନା ଏମାନେ ପୁରା ଖୁସି, ଦାନା ସହିତ ଆଉ କିଛି ଦରକାର ହିଁ ନାହିଁ, ଆଉ ଗହମ ବେଳେବେଳେ, ଗାଜର ବେଳେବେଳେ, ମକା ସବୁ ଏମାନେ ଖାଆନ୍ତି, ସବୁ ଖାଇବା ଅଭ୍ୟାସ କଲେ ଭଲ, ଖାଇଲେ ଦାନା ଟିକିଏ କମ୍ ଖାଇବେ,
ନହେଲେ ଦାନା ଯୋଗେଇ ହେବନି। ଦେଖିପାରୁଛି ଯେ ତା ମାଠିଆ ଉପରେ ବସିଗଲାଣି, ମାନେ ତା ଫିମେଲ୍ ସେଥିରେ ଅଣ୍ଡା ଦେଇଛି ତ ସେଥିପାଇଁ ଇଏ ଜଗିଲା, କାହିଁକି ନେଇଯିବ କି ସେଥିପାଇଁ ଯାଇ ଜଗିଗଲା। ତ ଏମାନେ ଖେଳନ୍ତୁ, ତାଙ୍କୁ ଛାଡ଼ିଦେବା। କ'ଣ କରୁଛ କର ଫ୍ରେଣ୍ଡସ୍? ଦେଖନ୍ତୁ ଲୋପାମିତ୍ରା କହୁଛନ୍ତି ଯେ ମୁଁ ଯାହା ଇଚ୍ଛା ହେବ ତାହା ଖାଇବି, ତ କ'ଣ ଖାଉଛନ୍ତି ଖାଲି ଟିକେ ଦେଖନ୍ତୁ। ଶାଗ, ଏଇଟା ହେଉଛି ବିସ୍କିଟ୍, ଅମୁଲ, ଏଇଟା କ'ଣ ଖଟା ଖଟା ସାଙ୍ଗକୁ ଆଉ ମିକ୍ସଚର୍ ବି ଅଛି ବିସ୍କୁଟ। ବୋଉ ଦେଖିକି ଆଖି ଦେଖାଉଥିଲେ କ'ଣ ପାଇଁ କିଣିବୁ ଜାଣି, ଅମୁଲ ପାଇଁ ବୋଧେ ନା କେଉଁଥିପାଇଁ? ହଁ ସେଇଆ ବୋଉ କହୁଛନ୍ତି କେମିତି ଖାଦ୍ୟ ଖିଆ, ଚୁଟୁମୁଟିଆ ଖାଦ୍ୟ ହେଇ ଅମୁଲ ଚଟା ହେଉଛି, ଏମିତିଆ ଖାଦ୍ୟ କି ଖାଏ ତ କ୍ଷୀର ଖାଆନ୍ତିନି କି ଛେନା ଖାଆନ୍ତିନି, ସେଥିପାଇଁ ଅମୁଲଟା ଖାଉଛନ୍ତି ଆଉ ନା। ବୋଉ କହୁଛନ୍ତି ମୋଟା ହେଇଯାଉ ଖାଇକି ଶିଖିଛୁ, ମୋଟା ଆଉ ହେବନି। ବୋଉ ଭଳିଆ ମୋଟା ହେଇ ରହିଲେଣି, ବୋଉ କ'ଣ ମୋଟା ତାଙ୍କ ଭଳିଆ? ବୋଉ ଭାତ ହେଇଗଲା ତ ଭାତ ଆମର ହେଇନି, କିନ୍ତୁ ଲୋପାମିତ୍ରା କ'ଣ ଖାଉଛନ୍ତି ଦେଖନ୍ତୁ। ଖଟା, ଏଇଟା କ'ଣ ଟମାଟୋ ଖଟା? ଟମାଟୋଟାକୁ ପୁରା ଗିଳିଦେଲେ, ମୁଁ ହେଇଥିଲେ ଖାଇନଥାନ୍ତି, ମୋତେ ଭଲ ଲାଗେନି। ରକ୍ତ ବିଲାତି ଖାଇଲେ ରକ୍ତ ହେବ ନା, ସେ ଖାଇଦିଅନ୍ତୁ ତାଙ୍କୁ ଡିଷ୍ଟର୍ବ କରିବେନି। ହଁ ହଁ ତ ଶାଗ ବି ତା ସାଙ୍ଗରେ ଅଛି, ନେଉଟିଆ ଶାଗ ଖଟା ତ ସେ ଖାଆନ୍ତୁ, ଆମେ ଯିବା। ମୋର ଟିକିଏ କାମ ଅଛି, ଟ୍ୟୁସନ୍ରେ ଆଜି ପିଲାମାନଙ୍କୁ କ'ଣ ପଢ଼ା ହେବ ଟିକିଏ ପ୍ଲାନ୍ କରିବାର ଅଛି, ମୁଁ ଯାଏ ଆଗ ପ୍ଲାନ୍ କରେ। ଫ୍ରେଣ୍ଡସ୍ ଦେଖନ୍ତୁ ଆମ ଦୁଆର ମୁଁ କେବେ ହରେକ ମାଲବାଲା ଆସିଛନ୍ତି, ତ ସାନବୁ ଆଉ ଖୁଡ଼ି ଯାଇଛନ୍ତି ତାଙ୍କଠାରୁ ଜିନିଷ ରଖିବା ପାଇଁ, ତ ମୁଁ ଯାଉଛି ବୋଉଙ୍କୁ ବି ଡାକେ, ତ ବୋଉ କାଳେ କ'ଣ ରଖିବେ ମୁଁ ଟିକିଏ ଡାକି ଆସେ। ବୋଉ ହରେକ ମାଲ 50 ଟଙ୍କିଆ ବାଲା ଆସିଛି, ଆଉ ସାନ ବୋଉ ଖୁଡ଼ି ରଖିଛନ୍ତି, ଯାଅ ନା ଦେଖିବ, ଆସୁନ ଦେଖିବ। ଏଇ ନଣ୍ଡ ଶୁଣିକି ଦୌଡ଼ିଲେଣି, ତ ହରେକ ମାଲ ଆସିବେ ମାନେ ଆମ ଘରେ ସମସ୍ତେ ମାନେ ପୁରା ଇଏ ଖୁସି, ତ ହେଇ ବୋଉ ବି ଯାଉଛନ୍ତି କିଣିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା ବୋଉ ଏବେ ଆମର କ'ଣ କିଣିବେ। ଧନିଆ କ'ଣ ଫୁଟବଲ ମାଗୁଛ ପଚାର, ତ ହେଇ ବୋଉ ଏବେ କୁଣ୍ଡ ଦେଖୁଛନ୍ତି ରଖିବେ ବୋଲି। ତ ଦେଖ ଖୁଡ଼ି ଟିଫିନ୍ ଦେଖୁଥିଲେ କିନ୍ତୁ ରଖିବେ, ସେଇ ବଡ଼ଟା ଯୋଉ ସାନ ନେଲେ ସେଇଟା ଥିଲେ ରଖିଦେଇଥାନ୍ତି। ଚାମଚ ଦେଖୁଛନ୍ତି, ସେ ବହୁତ ସାରା ଜିନିଷ ଆଣିଛନ୍ତି, ହେଇ କୁମ୍ପି ବାଲ୍ଟି ବୋତଲ ଆଉ ଏଇଟା କ'ଣ ବ୍ରସ୍ଷ୍ଟାଣ୍ଡ ଟୁଲ୍ ହରିକା ବି ଆଣିଛନ୍ତି, ସେଇ ଢବା ହରିକା ବି ବାଲ୍ଟି ଫାଲ୍ଟି ବି ସବୁ ଆସିଛି, ତ ବୋଉ ହରିକା ଆମର ଏବେ କିଣୁଛନ୍ତି। ଚପଲ ଦେଖିବା ପାଇଁ କହିଲି, ମୁଁ ଟିକେ ଦେଖିବି, ସିଏ ନେକ୍ସଟ ଟାଇମ୍ ଆଉ ଥରେ ଆସିଲା ବେଳେ ମୁଁ ଡାକିବି। ହଁ ବା ଇଏ ପୁଅ ପିଲାଙ୍କ ଚପଲ ବୋଧେ, ତ ଇଏ ହେଉଛି ଚପଲ ଫାଇବର ରଖିବ ଭାଇରେ, କ'ଣ ଫୋନ ପେ ପଛ ପଠାଇ ଦେବ ଅସୁବିଧା ନାହିଁ, ଏଇନା ସବୁ ତ ଫୋନ ପେ ତ ହେଇ ଖୁଡ଼ି ବି ପଳେଇ ଆସିଲେ ଜିନିଷ ରଖିବା ପାଇଁ, ପୁରା ଜଣେ ଲୋକ ଆସୁଛନ୍ତି କିନ୍ତୁ ତାଙ୍କ ସହିତ ଚାରି କରଯାଙ୍କ ଲୋକମାନେ ଘେରିକି ରହିଛନ୍ତି ଜିନିଷ କିଣିବେ ବୋଲି। ଦେଖନ୍ତୁ ଏବେ ଚପଲ ଦେଖାଯାଉଛି, ଫ୍ରେଣ୍ଡସ୍ ମୁଁ ଏବେ ଯାଉଛି ନାଳବନ୍ଧ ଆଡ଼େ, କାହିଁକିନା ନାଳବନ୍ଧ ତ ଆମର ମାନେ ଖୋଳାଖୋଳି ହେଇଥିଲା କିନ୍ତୁ ଏପଟର କାମ ହେଇନି, କିନ୍ତୁ ସେପଟରେ ଏବେ କାମ ଚାଲିଛି, ତ ଡିଜର୍ ହେଇ ଏବେ ରାସ୍ତା ସାଇଜ୍ କରୁଛି, ଆଉ ଟ୍ରାକ୍ଟରବାଲା ଆସିଛି ପାଣି ପକାଇବା ପାଇଁ, ତ ହେଇ ଟ୍ରାକ୍ଟରବାଲା ପାଣି ଦେଉଛନ୍ତି ଆଉ ଡିଜର୍ ତାଙ୍କର ଡ୍ୟୁଟି ମାନେ ତାଙ୍କ କାମ କରୁଛନ୍ତି ଆଉ। ତ ରୋଡ଼ର ରାସ୍ତାରେ ତ ଲୋକମାନେ ତ ଯିବା ଆସିବା ଲାଗି ରହିବ, କାମ ହେଲେ କ'ଣ ହେଲା, କିନ୍ତୁ ରୋଡ଼ରେ ସବୁବେଳେ ଲୋକମାନେ ଯିବା ଆସିବା ଚାଲିଛି ସେମିତି,
ତ ହେଇ ସେପଟେ ହିଁ କାମ ଚାଲିଛି, କାହିଁକିନା ବହୁତ ସାରା ଡଷ୍ଟ ପଡ଼ିଛି ନା, ତ ସେଇଆକୁ ମାନେ ସେ ସାଇଜ୍ କରୁଛି, ଆଉ ପଛରେ ଧୂଳି ଉଡ଼ିବ ନା, ତ ସେଥିପାଇଁକା ଟ୍ରାକ୍ଟର ପାଣି ପକାଇ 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 ଚାଲିଛି। ତ ଚାଲ ଆମେ ପଳେଇବା।